ମୁଁ ଆଜି ଗୋଟେ ମୋ ମାମା ଗୋଟେ କଥା ପଚାରି ମୋ ମାମା ଠିକ୍ କହିବ କି ଭୁଲ କହିବ କରେ। ମାମା ଗୋଟେ କଥା କହିଲୁ, ଯେଉଁ କ'ଣ ତୁ ଏମିତି ଦେଖାଯାଉଛୁ? ଏତେ ମାନେ ଏମିତି କ'ଣ ଶୁଖି ଶୁଖିକି କ'ଣ ଏମିତି ହେଇଯାଇଛି? ସେତେ ସେଦିନ ତ ବଢ଼ିଆ ସୁନ୍ଦର ଦେଖାଯାଉଛୁ, ଆଜି ମୁଁ ଶୁଖି ଯାଇଛି। ନାଇଁ ତ ଠିକ୍ ଅଛୁ? କାହିଁ ମୋତେ ତ ଲାଗୁଛି ତୁ ଶୁଖି ଯାଇଛୁ ବୋଲି। ମୋଠୁ ଅଧା ମାଂସ ନେଇଗଲୁ। ମାମା ଆଉ ଗୋଟେ କଥା, ଯେଉଁ ମୁଁ ନା ମୋର ଫିଲିଙ୍ଗସ୍ କଣ୍ଟ୍ରୋଲ୍ କରିଦେଉଛି, କିନ୍ତୁ ମୋ ରାଗ କାହିଁ କଣ୍ଟ୍ରୋଲ୍ କରିପାରୁନି। ମାନେ ମୁଁ ୱାନ୍ସ ଯଦି ରାଗିଲି ମାନେ କାହାର ନୁହଁ। କ'ଣ ପାଇଁ? ସତ କ'ଣ ପାଇଁ କହିପାରିବିନି। ମାନେ ମୁଁ ମାନେ ଗୋଟେ କ'ଣ ଗୋଟେ ଭାବୁଛି ସେଟା କହିବିନି ଲୋକଙ୍କୁ, କିନ୍ତୁ ମୁଁ ରାଗିଲା ମାନେ ମୁଁ ସେଇଟା ଲୋକଙ୍କୁ ଜଣେଇ ଦେଉଛି ମୁଁ ରାଗିଛି। କହୁନୁ କ'ଣ କଲେ ମୋର ଏ ରାଗ କମିବ କହିଲୁ? ଲଙ୍କା ଖାଇବୁ। ହେଁ ଇଏ କି ଅବାନ୍ତର କଥା, ଲଙ୍କା ଖାଇଲେ? ଯେତେ ଲଙ୍କା ଖାଇବୁ ସେତେ ରାଗ। ତାହେଲେ ବାଟିକି ଦେଇଦେବୁ ପୁଳାଏ ଖଣ୍ଡେ। କ'ଣ କହୁଛୁ? କୁଆଡ଼େ ଆଇଥିଲ କୁଆଡ଼େ? ଫୁଲ ତୋଳିବାକୁ। ଫୁଲ ନେଇ କ'ଣ କରିବ? ପୂଜା କରିବା ଆଉ କ'ଣ କରିବା। ହଉ ହଉ ତୋଳ। ମୋ କହିବା କଥା ମାନେ ମୁଁ ମୋ ଫିଲିଙ୍ଗସ୍ ବି କଣ୍ଟ୍ରୋଲ୍ କରିଦେବି। ମାନେ ମୁଁ ତମ ବିଷୟରେ କ'ଣ ଭାବୁଛି, ଭଲ ପାଉଛି କି କିଛି ବି, କିନ୍ତୁ ରାଗ ଯଦି ମାନେ ୱାନ୍ସ ଯଦି ଉଠିଲା ତାହେଲେ ମୁଁ କଣ୍ଟ୍ରୋଲ୍ କରିପାରିବିନି। ସରି, ମାନେ ମୋ ମୁଣ୍ଡ ଗରମ ମାନେ ହେଲା ମାନେ ଥରେ ସେ ଯିଏ ହଉ କାହାକୁ ଛାଡ଼ିବାର ନାହିଁ। ଯଦି ଜାଣିଲି ହଁ ମାନେ ମୋର ଭୁଲ ଅଛି, ସେଠି ଟିକେ ମୌନରେ ରହିଯାଇପାରେ। ଯଦି ମୁଁ ସେଠି ଭୁଲ ନାହିଁ ଜାଣିଲି, ଚିରି ଦେବି କାଗଜ ଭଳିଆ। ଆରେ ମହା ଡେଞ୍ଜରଟି ମୁଁ। ଆସ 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 ଆସ, ତାଙ୍କ ଫୁଲ ତୋଳା ଚଲେଇଛନ୍ତି, କଦଳୀ ପତ୍ର ଟିକେ ନେଉଛନ୍ତି। ମନଟା ମୁଁ ଆଜି କାହିଁକି ଭଲ ଲାଗିଲାନି। ମୁଁ କହିଲି କାହିଁକି ମୁଁ ରାଗୁଛି। ମାନେ ଆକ୍ଚୁଆଲି ମୁଁ ବି ଦେଖିଛି, ମାନେ ଗୋଟେ ଲୋକ କେତେବେଳେ ଆଗେ ଯେତେବେଳେ ହୁଏ ତ ତାର ସେ ଯାହା ଚାହୁଁଥିବ ସେଟା ନହେଲେ ହୁଏତ ମାନେ ସେ ଠିକ୍ ଥିବ, ଲୋକ ତାକୁ ଭୁଲ କହୁଥିବେ, ତାକୁ ସେଡ୍ୟୁସ୍ କରିବାକୁ ଚାହୁଁଥିବେ, ତାକୁ ନିଚା ଦେଖିବାକୁ ଚାହୁଁଥିବେ। ରାଗିବା ଭଲ ନୁହଁ, ଆଉ ରାଗିବା ବି ଭଲ। କାହିଁକି କହିଲ? ଆଉ ଯଦି ତୁମେ ଶାନ୍ତ ହେଇକି ସବୁଥିରେ ସମ୍ମତ ଦେଇଦେବ ତାହେଲେ ଲୋକ ଭାବିବେ ଆର ଔକାତ ନାହିଁ। ଆଉ ଯଦି ଥରେ ରାଗ ଦେଖେଇ ଦେଇଥିବ ଯେଉଁ ଖରାପ ଲୋକଙ୍କୁ, ତାହେଲେ ସେ 3 ଥର ଭାବିବେ ଶଳାଟାକୁ କ'ଣ କିଛି ମାନେ କହିବା ଆଗରୁ 100 ଥର ଭାବିବେ। ହଁ ଠିକ୍ କଥା ନା? ମୁଁ ତ ମହା ଡେଞ୍ଜର। କାହିଁ ଡେଞ୍ଜର ହେବିନି କହୁନ? କାହିଁ ମୁଁ କ'ଣ କାଠୁ ଖାଉଛି ନା କାଠୁ କ'ଣ ନେଉଛି ନା କାଠୁ ଧାର କରିଛି? ମୋ ଲାଇଫକୁ ମୁଁ ଭଲସେ ବଞ୍ଚିବା ପାଇଁ ଚାହେଁ, ତାକୁ କିଏ ରୋକିବା ପାଇଁ ଚାହିଁବ? ଭଲସେ ମାନେ ଏଇ ଯେଉଁ ମାନେ ଟଙ୍କା ଖର୍ଚ୍ଚ କରି ନୁହଁ, ଖୁସି ଶାନ୍ତି। ମୁଁ ମୋ ବାପା ମା ସାଙ୍ଗରେ ବଞ୍ଚିବାକୁ ଚାହେଁ। ଆମମାନଙ୍କର କ'ଣ ଅସୁବିଧା ହେଉଛି? ତମେ କାହିଁ ଅନ୍ୟ ପଥରେ ପଡ଼ିକି ମୋ ଆଗରେ ଆଡ଼ୁ ସାଡ଼ୁ କହୁଛ? ତମେ ତମ ଲାଇଫ୍ ଯିବ, ତମ ସଂସାର କର, ତମ ଘର ପରିବାରର ଦେଖ। କାହାକୁ ବାହାଘର କରିବ, କାହାକୁ ବାହାଘର କରିବନି, ନିଜ କଥା ନିଜେ ଚିନ୍ତା କର, ହେଲା?